ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ଗାଁଟି। ଗାଁକୁ ଯିବାକୁ ହେଲେ ଅଙ୍କା ବଙ୍କା ଗୋଡ଼ି ମାଟି ରାସ୍ତା, ରାସ୍ତାରେ ପ୍ରତି ପାଦେ ପାଦେ ବିପଦ। ଗ୍ରାମରେ କେବେ ବି ସରକାରୀ ବାବୁ କିମ୍ବା ଜନପ୍ରତିନିଧିଙ୍କର ପାଦ ପଡ଼ିନି। ଆମେ କହୁଛୁ କୋରାପୁଟ ବୈପାରିଗୁଡ଼ା ବ୍ଲକ ଦଣ୍ଡାପାଡ଼ି ପଞ୍ଚାୟତର ପାଙ୍ଗଣପାଣି ଗାଁର କଥା। ଏହି ଗାଁରେ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ଫେଲ୍ ମାରିଛି। ପ୍ରାୟ 2 ବର୍ଷ ହେବ ଗାଁରେ ଥିବା ଗୋଟିଏ ନଳକୂପ ଅଚଳ ହୋଇ ପଡ଼ି ରହିଛି। ଖରାଦିନ ପୂର୍ବରୁ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ଆମ ଗାଁରେ ଅଛୁ 100ରୁ ଉର୍ଦ୍ଧ୍ୱ ଲୋକ ଅଛୁ, ଆଉ ସମସ୍ୟା ଆପଣ ପଚାରୁଛନ୍ତି, ଫାଷ୍ଟ ସମସ୍ୟା ହେଉଛି ରାସ୍ତାଘାଟ ଠିକ୍ ନାହିଁ, କୌଣସି ଗାଡ଼ି ଗୁଡ଼ା ସେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆଇବାର ହେଲେ ସେ ଅଧା ରାସ୍ତାରେ ଯାଉଛି, ଯେଉଁଠିକି ଯିବାକୁ ରାସ୍ତା ଛକ ସେଠି ରହୁଛି, ଆଉ ଏଠି ବୋହିକିନା ଆଣ କହୁଛନ୍ତି, ସେଠି ବୋହିକିନା ନେଲେ ହିଁ ସେଠୁ ନେଉଛନ୍ତି। ପାଣି ପାଇଁ ଇଏ ବୋରିଂ ଗୁଡ଼ି ଦିଆହେଇଛି, ସେ ବୋରିଂ ତ ଆଜିକୁ 2ରୁ 3 ବର୍ଷ ହେଲାଣି ଟପେ ପାଣି ସେନେ, ଏବେ ତ ଆପଣ ଚେକ୍ କଲେ ପାଣି ମାରି ଯବାନ ଲେଡ଼କା ଗୋଟେ ପାଣି ମାରିଲା ସେଠୁ ପାଣି ଟପେ ବାହାରୁ ନାହିଁ, ଆଉ ଏମିତି ପରିସ୍ଥିତିରେ ସେ ଗାଁ ଗହଳିର ଇଏ ମାଗିଣା ଲୋକମାନେ ଯାଉ ପୁରା ନାଳରେ ଯାଇକିନା ଚୁଆ ଗୋଟେ ବନେଇଛୁ, ଏଠୁ 0.5 କିଲୋମିଟର ହେବ, ସେ ଚୁଆରୁ ପାଣି ଆଣିକିନା ପିଆପିଇ କରୁଛୁ, ସେ ପାଣି ପିଇକିନା କାଶି କକୁଳି ଇଏ ସର୍ଦ୍ଦି ଜ୍ୱର ଯାକ ହେଉଛି, ମ୍ୟାଲେରିଆ ଫ୍ୟାଲେରିଆ ହେଉଛି। ଆମର ରାସ୍ତାଘାଟ ଠିକ୍ ନାହିଁ, କ'ଣ ସରକାର ବି ଆଇଲେ ଆମକୁ ଦେଖତ ନାହିଁ, ପଞ୍ଚାୟତ ନାହିଁ, ମରିଗଲା ଗୋଟେ ସରପଞ୍ଚ ରହିଲା, ସେ ଗୋଟେ ନନ୍ଦକୁପା କରିଦେଲା, ସେ ଫୋନ ନନ୍ଦକୁପୁଣି ନସିଗଲା, 3 ବର୍ଷ କି 5 ବର୍ଷ ହେଲାନି, କ'ଣ ସରପଞ୍ଚ ଆସିକରି ଆମର ଗାଁ ଗହଳିରେ ନ ଆସତ ନ ଦେଖତ, ସେମିତି ସଭ୍ୟ କି କ'ଣ PML କ'ଣଟା ମିଶେ ଆମର ଗାଁକେ କିଏ ଉଠାଇବା ଲୋକ ନାହିଁ, ବଡ଼ ଚିହ୍ନବା ବୋଲି ଗାଁ ଗାଁ ଘର ଘରକେ ପଲାଇ ବୋଲି ଭାଇ ପଚାରିନ ପଚାରିନି ଦେଖ ବଡ଼ ସରିଗଲା, କିଏ ବି ପଚାରତ ନାହିଁ ବାବୁ। ଘଞ୍ଚ ଜଙ୍ଗଲ ଅଙ୍କା ବଙ୍କା ରାସ୍ତା ଦେଇ ଗଲେ ପଡ଼େ ଏହି ଗାଁଟି। ବର୍ଷା ଦିନ ହେଲେ ଏକ ପ୍ରକାର ବନ୍ଦୀ ଜୀବନ ବିତାଯାଏ। ଏହି ରାସ୍ତାରେ ଯାନବାହନ ଚାଲିବା ତ ଦୂରର କଥା, ମଣିଷ ଚାଲିବା ବି ସମ୍ଭବ ହୁଏ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଯିବାକୁ ହେଲେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼େ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ନିର୍ବାଚନ ସମୟରେ ମାଳ ମାଳ ନେତା ଆସନ୍ତି ଆଉ ମିଛ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନରେ ବିଜୟୀ ହେଲା ପରେ ସବୁ କଥା ଭୁଲି ଯାଆନ୍ତି। ଆମର ଗାଁ ପାଣି ପାଇଁ ବେଶୀ ଅସୁବିଧା, ନଦୀର ପାଣି ନେଇକରି ଖାଇଲୁନି, ଆରି ଗାଡ଼ି ଗୁଡ଼ା ଆଇବାକୁ ମିଶା ବେଶୀ ଅସୁବିଧା, ଦେଖିଲା ବେଳେ 5-6 ବରଷ ହୋଇଗଲାଣି ଗାଁର ଲୋକେ ପାଣି କେଟେ ନାହିଁ, ଏଟା ଆଇଲାନି ଆମର ଅସୁବିଧା। ଏବେ ବୋଟ୍ ବାଲା ଆଇଲେ ବୋଟ୍ ନ ଦେଉ ଆମ ପାଙ୍ଗା ପାଣି ଲୋକ, ବୋରିଂ ମିଶା ଅସୁବିଧା, ହେଲେ କଣତିର ପାଣି ପିଇବୁ ଆମେ, ବୋଟ୍ ଦେଲୁନି ମିଶା ଏତେ ପାଣି ମିଳେ ନାହିଁ, ବୋରିଂ ଦେବୁ ବୋଇଲାଇନି, କୁଇ ଦେବୁ ବୋଇଲାଇନି, ବେତ ନାହିଁ, ଜାଲେରି ସରପଞ୍ଚ ମେମ୍ବର ସବୁ ଆମକେ ସବୁ ଅସୁବିଧା ଆଇଲାନି, ଏ ପାଙ୍ଗ ପାଣି ଜାଗା ଦେଲେ ତ ଆମକେ ବୋରିଂ ଦେଉତ ନାହିଁ, କୁଇଁ ଦେଉତ ନାହିଁ, ଖାଇଟା ଦେଉତ ନାହିଁ, ଡେଲିଭରି ଅଇଲେ ସର ମାଇଜି ମନକେ ଡାଲା ଲଗେ ସାଜାଡ଼ି କରି ସେ ଗାଟି ମୁଣ୍ଡେ ନେଲା ନିଚି ପାଖ ରାସ୍ତା, ଆମେ ଅସୁବିଧାରେ ଅଛୁ। ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ରାଜ୍ୟ ସରକାର ଏବଂ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଏବଂ ପାଙ୍ଗନପାଣି ଗ୍ରାମବାସୀଙ୍କ ସମସ୍ୟା କିଛିଟା ମାତ୍ରାରେ ଦୂର ହେବ। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।